ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିଟି ପଢ଼ିବା। ଆମେ ଓ ଆମ ପରିବେଶ ବହିର ପ୍ରଥମ ଅଧ୍ୟାୟ ହେଉଛି ସାଧାରଣ ଦୁର୍ଘଟଣା। ସାଧାରଣ ଦୁର୍ଘଟଣା କହିଲେ ତୁମେମାନେ ଜାଣିଛ, ପ୍ରତିଦିନ ଗାଁ ଗହଳିରେ କିପରି ଘଟଣା ହେଉଛି। କିଏ ଆକ୍ସିଡେଣ୍ଟ ହେଉଛି, କିଏ ପଡ଼ିଯାଉଛି, କିଏ କ'ଣ ହେଇଯାଉଛି। ତାର ଏଠାରେ ସୁନ୍ଦର ଗପଟିଏ ଦିଆହେଇଛି। ଆସ ପଢ଼ିବା। ବହି ଫିଟେଇଲ, ଏକ ପୃଷ୍ଠା ଦେଖ। ଦିନେ ମିଟୁ ସାଇକେଲରେ ଲିଟୁକୁ ବସେଇ ଖୁସି ଗପ କରି ଯାଉଥିଲା। କିଏ ସାଇକେଲରେ ବସେଇଥିଲା? ମିଟୁ। କାହାକେ ବସେଇଥିଲା? ଲିଟୁକୁ। କେନ୍ତା ଯାଉଥିଲେ? ଗପି ଗପି ଯାଉଥିଲେ। ରାସ୍ତା ଆଡ଼େ ତାର ନଜର ନଥିଲା। କାହା ନଜର ନଥିଲା? ମିଟୁର। ହଠାତ୍ ସେମାନଙ୍କ ଆଗକୁ କୁକୁରଟିଏ ଆସିଗଲା। କାଇଁଟା ଆସିଲା? କୁକୁର ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ। କିଏ ସାଇକେଲ କେ ଅଟକାଇ ନି ପାରିଲା? ମିଟୁ। ହେଲେ କାଁ ହେଇଥିମେ? ପଡ଼ି ଯାଇଥିମେ। ସେମାନେ ତଲେ କଚାଡ଼ି ହୋଇ ପଡ଼ିଗଲେ। କିଏ କିଏ ପଡ଼ିଲେ? ମିଟୁ ଆଉ ଲିଟୁ। ଖଣ୍ଡିଆ ଖାବରା ମଧ୍ୟ ହେଲେ। କାଁ ହେଲେ? ଖଣ୍ଡିଆ ଖାବରା ହେଇଗଲେ। ଏହି ସମୟରେ ମିଟୁର ମାମୁଁ ସେହି ବାଟ ଦେଇ ଯାଉଥିଲେ। ପଡ଼ିଛନ୍ ହେବେଲେ କିଏ ହେ ବାଟ ଦେଇକିରି ଯାଉଥିଲା? ମିଟୁର ମାମୁଁ। ସେମାନଙ୍କର ଏପରି ଅବସ୍ଥା ଦେଖି ବ୍ୟସ୍ତ ହେଲେ ଓ ବିରକ୍ତି ମଧ୍ୟ ହେଲେ। କିଏ ବ୍ୟସ୍ତ ହେଲେ ଆଉ ବିରକ୍ତି ହେଲେ? ମିଟୁର ମାମୁଁ। ସେମାନଙ୍କୁ ଉଠାଉଠି କରି କହିଲେ। କିଏ ଉଠାଉଠି କଲେ? ମିଟୁର ମାମୁଁ। କାହାକେ? ମିଟୁ ଆଉ ଲିଟୁକେ। ସାବଧାନ ହୋଇ ସାଇକେଲ ଚଲେଇଥିଲେ ଏପରି ଦୁର୍ଘଟଣା ଘଟି ନଥାନ୍ତା। କିଏ କହିଲା? ମିଟୁର ମାମୁଁ। କାହାକେ କହିଲା? ଲିଟୁ ଆଉ ମିଟୁ। କାହିଁ କହିଲା? ସାବଧାନ ହେଇକିରି ସାଇକେଲ ଚଲେଇଥିଲେ ଏମିତି ନି ହେଇଥିତା କହିଲା। ସାଧାରଣତଃ ଅସାବଧାନତା ଯୋଗୁଁ ନିତିଦିନିଆ ଜୀବନରେ ଏପରି ଅନେକ ଦୁର୍ଘଟଣା ଘଟିଥାଏ। କେନ୍ତା ଘଟିଥିସି? ସାଧାରଣତଃ ଅସାବଧାନତା ଯୋଗୁଁ ନିତିଦିନିଆ ଜୀବନରେ ଏହିପରି ଅନେକ ଘଟଣା ଘଟିଥାଏ। ହେଲେ ଦୁର୍ଘଟଣା ଆମେ କାହାକେ କହେମା? ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିଥାଉ। କେନ୍ଟା କହିଥାଉ? ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିଥାଉ। ହେଲେ କେନ୍ତା ହେଲେ ଆମର ଦୁର୍ଘଟଣା ନି ଘଟବା? ଦେଖ, ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକିଏ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। କେନ୍ତା କଲେ ଦୁର୍ଘଟଣା ନି ଘଟବା? ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକିଏ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ଦେଖ, ଏଇନା କେତେଟା ଫଟୋ ଦିଆ ହେଇছে? ଦୁଇଟା, ଗୋଟିଏ ବାଁ ପଟେ, ଗୋଟେ ଡାହାଣ ପଟେ। ଦେଖୁଥିବ, କେନ୍ ଫଟୋ ଥି ଦୁର୍ଘଟଣା ହେବା, କେନ୍ ଫଟୋ ଥି ଦୁର୍ଘଟଣା ନି ହଏ। ଇନେ ଦୁଇଟା ଚିତ୍ର ଦିଆ ହେଇছে। ଫେର ଅନ୍ୟ ପୃଷ୍ଠାରେ ଆଉ ଦିଆ ହେଇছে। ଏଇଟା କାଁ କର୍ମା? ଆମେ ଅନ୍ୟ ପିରିୟଡ଼ କାଲି ଆଲୋଚନା କରିବା। ହେଲେ ଆଜି ପାଇଁ ଏତିକି ରହୁ। କାଲି କେଉଁ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବ, କେଉଁ ଚିତ୍ରରେ ଦୁର୍ଘଟଣା ଘଟିବ ନାହିଁ, ସେ ବିଷୟରେ ଆଲୋଚନା କରିବା।